Hello and welcome to my YouTube channel. My name is Kanha Meher ଆଉ ତୁମେ ଦେଖୁଛ କାହ୍ନା ମେହେର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଆର୍ଟ୍ସର ଇତିହାସ ବହିରେ ଥିବା ଭାରତୀୟ ଇତିହାସର ଉପାଦାନ ପାଠରେ ଥିବା କିଛି ଏମ୍ସିକ୍ୟୁ ସିଲେକ୍ଟ କରି ରଖିଛି, ତାହାକୁ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ମୁଁ କିଛି ସିଲେକ୍ଟିଭ୍ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କହିଦେବି। 1 ନମ୍ବରରେ, ହାତୀଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା? ଅପସନ୍ ଅଛି ଅଶୋକ, ଖାରବେଳ, ପୁରୁଷୋତ୍ତମ ଦେବ। ଉତ୍ତରଟି ହେଉଛି ଖାରବେଳ। ହାତୀଗୁମ୍ଫା ଶିଳାଲେଖ ଖାରବେଳ ରାଜାଙ୍କ ସମୟରେ ଲେଖାଯାଇଥିଲା। 2 ନମ୍ବରରେ, ଆହ୍ଲାବାଦ ସ୍ତମ୍ଭରେ ଖୋଦିତ ପ୍ରଶସ୍ତି କେଉଁ ପ୍ରସିଦ୍ଧ ରାଜାଙ୍କୁ ନେଇ ଲେଖାଯାଇଥିଲା? ଅପସନ୍ ଅଛି ହର୍ଷବର୍ଦ୍ଧନ, ସମୁଦ୍ରଗୁପ୍ତ, ବିକ୍ରମାଦିତ୍ୟ। ଉତ୍ତରଟି ହେଉଛି ସମୁଦ୍ରଗୁପ୍ତ। ଆହ୍ଲାବାଦ ସ୍ତମ୍ଭରେ ଖୋଦିତ ପ୍ରଶସ୍ତି ସମୁଦ୍ରଗୁପ୍ତ ପ୍ରସିଦ୍ଧ ରାଜାଙ୍କୁ ନେଇ ଲେଖାଯାଇଥିଲା। 3 ନମ୍ବରରେ, ରୁମିନୀ ଦେଇ ସ୍ତମ୍ଭଲିପି କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା? ଅପସନ୍ ଅଛି ଅଶୋକ, ଖାରବେଳ, ହର୍ଷବର୍ଦ୍ଧନ। ଉତ୍ତରଟି ହେଉଛି ଅଶୋକ। ରୁମିନୀ ଦେଇ ସ୍ତମ୍ଭଲିପି ଅଶୋକ ରାଜାଙ୍କ ସମୟରେ ଲେଖାଯାଇଥିଲା। ବେଦ କେତୋଟି ଭାଗରେ ବିଭକ୍ତ? ଅପସନ୍ ଅଛି 4, 7, 18। ଉତ୍ତରଟି ହେଉଛି 4। ବେଦ ଚାରିଟି ଭାଗରେ ବିଭକ୍ତ। 5 ନମ୍ବରରେ, କେଉଁ ବେଦ ଋଗ୍ବୈଦିକ ଆର୍ଯ୍ୟମାନଙ୍କ ଜୀବନ ଉପରେ ଆଲୋକପାତ କରିଥାଏ? ଅପସନ୍ ଅଛି ସାମବେଦ, ଯଜୁର୍ବେଦ, ଋଗ୍ବେଦ। ଉତ୍ତରଟି ହେଉଛି ଋଗ୍ବେଦ। ଋଗ୍ବେଦ ଋଗ୍ବୈଦିକ ଆର୍ଯ୍ୟମାନଙ୍କ ଜୀବନ ଉପରେ ଆଲୋକପାତ କରିଥାଏ। 6 ନମ୍ବରରେ, ଦୀପବଂଶ କେଉଁ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ? ଅପସନ୍ ଅଛି ଜୈନ ଧର୍ମ, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ। ଉତ୍ତରଟି ହେଉଛି ବୌଦ୍ଧ ଧର୍ମ। ଦୀପବଂଶ ବୌଦ୍ଧ ଧର୍ମ ସମ୍ବନ୍ଧୀୟ ଗ୍ରନ୍ଥ। 7 ନମ୍ବରରେ, ମଞ୍ଜୁଶ୍ରୀ ମୂଳକଳ୍ପ କେଉଁ ଧର୍ମ ସମ୍ବନ୍ଧରେ ଆଲୋକପାତ କରେ? ଅପସନ୍ ଅଛି ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ। ଉତ୍ତରଟି ହେଉଛି ବୌଦ୍ଧ ଧର୍ମ। ମଞ୍ଜୁଶ୍ରୀ ମୂଳକଳ୍ପ ବୌଦ୍ଧ ଧର୍ମ ସମ୍ବନ୍ଧରେ ଆଲୋକପାତ କରେ। 8 ନମ୍ବରରେ, ଲଳିତ ବିସ୍ତାର କେଉଁ ଧର୍ମ ସମ୍ପର୍କୀୟ ଗ୍ରନ୍ଥ? ଅପସନ୍ରେ ଅଛି ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ। ଉତ୍ତରଟି ହେଉଛି ବୌଦ୍ଧ ଧର୍ମ। ଲଳିତ ବିସ୍ତାର ବୌଦ୍ଧ ଧର୍ମ ସମ୍ପର୍କୀୟ ଗ୍ରନ୍ଥ। 9 ନମ୍ବରରେ, ଓଡ଼ିଶା ଆଣ୍ଡ it's ଇଭାଞ୍ଜେଲାଇଜେସନ୍ସ ଲେଖକ କିଏ? ଅପସନ୍ ଅଛି ଜେମ୍ସ ପେଗସ୍, ଏ ସଟନ୍, ଡବ୍ଲୁ ଡବ୍ଲୁ ଡଟ୍ ହଣ୍ଟର। ଉତ୍ତରଟି ହେଉଛି ଏ ସଟନ୍। ଓଡ଼ିଶା ଆଣ୍ଡ ଇଭାଞ୍ଜେଲାଇଜେସନ୍ର ଲେଖକ ହେଉଛନ୍ତି ଏ ସଟନ୍। 10 ନମ୍ବରରେ, ମୁଦ୍ରା ରାକ୍ଷସର ରଚୟିତା କିଏ? ଅପସନ୍ ଅଛି କାଳିଦାସ, କହ୍ଲଣ, ବିଶାଖା ଦତ୍ତ। ଉତ୍ତରଟି ହେଉଛି ବିଶାଖା ଦତ୍ତ। ମୁଦ୍ରା ରାକ୍ଷସର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। 11 ନମ୍ବରରେ, ଇଣ୍ଡିକା ପୁସ୍ତକର ରଚୟିତା କିଏ? ଅପସନ୍ ଅଛି ଫାହିଆନ୍, ମେଘାସ୍ଥିନିସ୍, when ସାଙ୍ଗ। ଉତ୍ତରଟି ହେଉଛି ମେଘାସ୍ଥିନିସ୍। ଇଣ୍ଡିକା ପୁସ୍ତକର ରଚୟିତା ହେଉଛନ୍ତି ମେଘାସ୍ଥିନିସ୍। 12 ନମ୍ବରରେ, କହ୍ଲଣ କେଉଁ ପୁସ୍ତକ ରଚନା କରିଥିଲେ? ଅପସନ୍ରେ ଅଛି ରାଜତରଙ୍ଗିଣୀ, ରତ୍ନାବଳୀ, ମହାଭାଷ୍ୟ। ଉତ୍ତରଟି ହେଉଛି ରାଜତରଙ୍ଗିଣୀ। କହ୍ଲଣ ରାଜତରଙ୍ଗିଣୀ ପୁସ୍ତକ ରଚନା କରିଥିଲେ। 13 ନମ୍ବରରେ, ସି ୟୁ କି ପୁସ୍ତକର ରଚୟିତା କିଏ? ଅପସନ୍ ଅଛି ଫାହିଆନ୍, କନଫୁସିୟସ୍, when ସାଙ୍ଗ। ଉତ୍ତରଟି ହେଉଛି when ସାଙ୍ଗ। ସି ୟୁ କି ପୁସ୍ତକ when ସାଙ୍ଗ ରଚନା କରିଥିଲେ। 14 ନମ୍ବରରେ, ତାରିଖ ଇ ଫିରୋଜ ଶାହୀର ଲେଖକ କିଏ ଥିଲେ? ଅପସନ୍ ଅଛି ଫିରୋଜ ଶାହ ତୁଗଲକ, ଜିଆଉଦ୍ଦିନ ବରାନୀ, ମିର୍ଜାଉଦ୍ଦିନ ସିରାଜ। ଉତ୍ତରଟି ହେଉଛି ଜିଆଉଦ୍ଦିନ ବରାନୀ। ତାରିଖ ଇ ଫିରୋଜ ଶାହୀର ଲେଖକ ହେଉଛନ୍ତି ଜିଆଉଦ୍ଦିନ ବିରାନୀ। 15 ନମ୍ବରରେ, ଫାହିଆନ୍ କେଉଁ ଶତାବ୍ଦୀରେ ଭାରତ ପରିଭ୍ରମଣରେ ଆସିଥିଲେ? ଅପସନ୍ ଅଛି ଦ୍ୱିତୀୟ ଶତାବ୍ଦୀରେ, ପଞ୍ଚମ ଶତାବ୍ଦୀରେ, ସପ୍ତମ ଶତାବ୍ଦୀରେ। ଉତ୍ତରଟି ହେଉଛି ପଞ୍ଚମ ଶତାବ୍ଦୀରେ। ଫାହିଆନ୍ ପଞ୍ଚମ ଶତାବ୍ଦୀରେ ଭାରତ ପରିଭ୍ରମଣରେ ଆସିଥିଲେ।